गला मत तेल मिली छाड़ी गला मत पटेली गरी तेल पटेली गरी ते गला मत तेल मिली छाड़ी गला मत पटेली गरी तेल पटेली गरी ते कौचु बालंस पक्का मत बुले सिनेमा देखा कौचु बालंस पक्का मत बुले सिनेमा देखा सारी देलुणी मो टा लगोरी सारी देलुणी मो टा भलरे भलरे एटी भलरे भलरे न आसबू जदि मो साथी रे कौन करबो बोतल भांगी बि गरी तो दुआरे मु बोतल भांगी बि गरी तो दुआरे बोतल भांगी पिगरी तो दुआरे बोतल भांगी पिगरी तो दुआरे भांगी भी गोरी तो दुआरे बोतल भांगी भी गोरी तो दुआरे बोतल भांगी भी गोरी तो दुआरे मु बोतल भांगी भी गोरी तो दुआरे रंग नंबर मिली साथी रे मो प्रेम हेला नुआ नुआ राती रे का साथे पळई गला से तार हेलानी चुआ मिली बेनी आउ दुनिया रे सती केहि नाही आउ फाका सेठी पाइलो तो स्कूल रे जगी बसुथिली एका भलरे भलरे हेती भलरे भलरे राजी नहले तुमो कथा रे कोन करबो बोतल भांगी बिगरी तो दुआरे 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 जय जगन्नाथ। नमस्कार, मु आपन मानकर प्रिय कलाकार रंगीला रंजित। आज पपुल भाई स्टूडियो रे बोतल भांगी बिगरी तो दुआरे गीतर स्टूडियो वर्सन सुटिंग हला। ए गीतर स्टूडियो वर्सन सुटिंग हे नथिला। शिवन स्वाई एवं मोर अकेयर समय प्रथम गीत थी बोतल भांगी। तो बहुत दिन पर स्टूडियो वर्सन सुटिंग है बहुत जन को श्रेय अच्छी गीतने जमीक शिवन स्वाई के आर समय पपुल भाई शक्ति भाई सुंदर भाई बाबूदा भवानी भाई बहुत जन कोपरेट कर गीतपाई आहरी भी बहुत ना अच्छी ये एत बड़ सफल पशे समस्त हाथ अच्छी। नमस्कार, मुझे शिवन स्वाई। आज आम बोतल भांगी गरी तो दुआरे गीतर सुटिंग चलता स्टूडियो वर्सन हो नाला। तो यहाँ मो लाइफ प्रथम गीत जोटा कि बहुत हिट होता आउ मु धन्यवाद देवी आमर के आर सौम्य जे कि म्यूजिक रंगीला रंजित जी गाई गीतटा आउ स्पेशल थैंक्स आमर पपुल भाई शक्ति भाई सुंदर भाई बाबूदा आउ भवानी भाई बहुत बहुत धन्यवाद तुमको देवी जा कि लाइफ प्रथम गीत जे कि ये हिट माने से माने दे गीत को आउ बहुत कोऑपरेट कर गीत संपूर्ण श्रेय से मानक जीव धन्यवाद ये गीत को ये भल पाइबा दे। हाय फ्रेंड्स, दिस इज असन जान बोतल भांगी। बहुत दिन है पूर्व कर गीत गाई रंजित आउ लिखी शिवन
ଆଉ ସେଇଟା ଯେତେବେଳେ କଲୁ ସେଇଟା ଜାଣିନଥିଲୁ ଏମିତି ମାନେ ଖାଲି ଅଡ଼ିଓ ଏତେ ହିଟ୍ ହେଇଯିବ କରି ସେତେବେଳେ ଶିବନ ନୂଆ ନୂଆ ଆସିଲା ନୂଆ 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 କରୁଥିଲୁ ଗୀତ ତା ପାଇଁ ଆଉ ଆମେ ବି ଜାଣିନଥିଲୁ କ'ଣ ଗୀତ ଏତେ ଏମିତି ଏତେ ବଡ଼ ହିଟ୍ ହେବ ବୋଲି ଆଉ ତାଙ୍କର ବି ଭଲ ଲେଖା ବି ଭଲ ଲେଖିଥିଲା ଶିବନ ହଁ ତା'ର ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲା କେ ଆର୍ ସୌମ୍ୟ ଭଲ କରିଥିଲା ମ୍ୟୁଜିକ୍ ଆଉ ଆରେଞ୍ଜମେଣ୍ଟ ଆମେ କରୁଥିଲୁ ଆଉ ଏମିତି ହେଇକି ତା'ର ତ ସବୁ ଇଏ ହେଇଛି ଏବେ ସେ ତାଙ୍କର ଷ୍ଟୁଡ଼ିଓ ଭର୍ସନ୍ କରୁଛନ୍ତି ମିଶିକି ବହୁତ ଦିନ ପରେ ମନେ ପଡ଼ିଲା ମନକୁ ଷ୍ଟୁଡ଼ିଓ ଭର୍ସନ୍ ଗୋଟେ କରିବା ପାଇଁ ଆଉ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ଥ୍ୟାଙ୍କ ୟୁ ନମସ୍କାର ମୁଁ ବାବୁ ମୁଁ ରିଦିମ୍ ଆରେଞ୍ଜ କରେ ରିଦିମ୍ ଡ୍ରମ୍ ପ୍ରୋଗ୍ରାମର ବୋତଲ ଭାଙ୍ଗିବି କରି ତୋ ଦ୍ୱାରା ଗୀତଟା ଯେତେବେଳେ ଶିବନ ରଞ୍ଜିତ ସୌମ୍ୟ ଆସିକି କରିଥିଲେ ସେତେବେଳେ ସେମାନେ ବି ଆଶା କରିନଥିଲେ ଆମେ ବି ଆଶା କରିନଥିଲୁ ଏଇ ଗୀତଟା ଏତେ ଜୋରରେ ହିଟ୍ ଯିବ ବୋଲିକି ଆଉ ରଞ୍ଜିତ ଗୋଟେ କମେଡ଼ିଆନ୍ ସେ କମେଡ଼ି କରେ ସେ ପ୍ରଥମ ଥର ଯେତେବେଳେ ଶିବନ ରଞ୍ଜିତ ଆସିକି କହିଲେ ଯେ ଦାଦା ଆମେ ଗୋଟେ ଗୀତ କରିଛୁ ଆଉ ମୁଁ ଗାଇବି ମୁଁ ବି ପର୍ସନାଲି ଗୋଟେ ଇଣ୍ଟରେଷ୍ଟ ଦେଇଥିଲି ଯେ ହଁ ଦେଖାଯାଉ ତା ଭଏସ୍ରେ କେମିତି ଲାଗିବ ଇଣ୍ଟରେଷ୍ଟ ଦେଇକି ସେ ଗୀତଟା ଆମେ ପ୍ରୋଗ୍ରାମିଂ କରିଥିଲୁ ସେ ବି ବଢ଼ିଆ ଗାଇଲା ବହୁତ ଜୋରରେ ମାର୍କେଟରେ ହିଟ୍ ଗଲା ସେ ଗୀତଟା ତେଣୁ ସେ ଗୀତକୁ ନେଇକି ସେମାନେ ଭିଜୁଆଲ୍ କରିଦେଇଥିଲେ ଷ୍ଟୁଡ଼ିଓ ଭର୍ସନ୍ଟା ଆମେ ସେମାନଙ୍କୁ କହିଲୁ ଯେ ସବୁ ତ ଷ୍ଟୁଡ଼ିଓ ଭର୍ସନ୍ ହେଉଛି ଏଇ ହିଟ୍ ଗୀତଟା ତୁମେ ଷ୍ଟୁଡ଼ିଓ ଭର୍ସନ୍ କାହିଁକି କରୁନ ତେଣୁ ଶିବନ ରଞ୍ଜିତ ସୌମ୍ୟକୁ ଆମେ କହିଲୁ ଷ୍ଟୁଡ଼ିଓ ଭର୍ସନ୍ଟା କରିଦିଅ ତେଣୁ ସେମାନଙ୍କ ଇଣ୍ଟରେଷ୍ଟରେ ଷ୍ଟୁଡ଼ିଓ ଭର୍ସନ୍ଟା କରୁଛନ୍ତି ଆପଣ ଯେମିତି ଗୀତଟାକୁ ଲାଇକ୍ କରିଥିଲେ ଏଇ ଷ୍ଟୁଡ଼ିଓ ଭର୍ସନ୍ଟା ବି ଲାଇକ୍ କରନ୍ତୁ ରଞ୍ଜିତକୁ ଆଶୀର୍ବାଦ କରନ୍ତୁ ସେ ଆଉ କେମିତି ଭଲ ଗାଇବ ଯେମିତି ବାହାଘରିଆ ଗୀତ ଯେମିତି ଆପଣଙ୍କୁ ଏକ ସେକ୍ ଭେଟିଦେବ ନମସ୍କାର ମୁଁ ଏଚ୍ ଭବାନୀ ଶଙ୍କର ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ କି ୟୁଟ୍ୟୁବରେ ଏତିକି ଭ୍ୟୁ କରେଇଲେ ଆମ ବୋତଲ ଭାଙ୍ଗିବି ଗୀତଟିକୁ ଆଉ ଆଜି ଯାହା ବି ପହଞ୍ଚି ପାରିଛି ଗୀତ ଆପଣମାନଙ୍କ ପାଇଁ ତାପରେ ବାତ୍ କେବେ ଦେଇ ହେବନି ଶକ୍ତି ଭାଇ ଆଉ ବାବୁଦାଙ୍କୁ ଦୁଇଜଣ ଯଦି ତାଙ୍କ ମନୋବଳକୁ ଯଦି ନ ବଢ଼େଇଥାନ୍ତେ ବୋଧେ ଗୀତ ହେଇନଥାନ୍ତା ତାପରେ ଶିବନ ଗୀତଟିକୁ ନେଇକି ଆସିଲା କହିଲା ପ୍ଲିଜ୍ ଭାଇ କିଛି କରନ୍ତୁ ବଜେଟ୍ ନାହିଁ ବହୁତ କମ୍ ବଜେଟ୍ରେ ଆମେ ଗୀତଟିକୁ କରିଲୁ ତାପରେ ମୁଁ ବି ସେତେବେଳକୁ ୟୁଟ୍ୟୁବରେ ନୂଆ ଚ୍ୟାନେଲଟେ କରିଥାଏ ହେଇଯାଇଥାଏ ବହୁତ ସମୟ ହେଇଯାଇଥାଏ କିନ୍ତୁ ସେଭଳିଆ କିଛି କରିପାରିନଥାଉ ଆମେ ତ ୟୁଟ୍ୟୁବରେ ବୋତଲ ଭାଙ୍ଗିବି ଗୀତ ଓଲିଉଡ଼ ଲାଇଫ୍ ବୋଲି ଚ୍ୟାନେଲରେ ପଡ଼ିଲା ତାପରେ ଆପଣମାନେ ଭାବୁଥିବେ ଯଦି ଏତେ ଭ୍ୟୁ ହେଲା ମୁଁ ବୋଧେ ଯେତିକି ଡିଲିଟ୍ କରିଛି ଏ ଗୀତଟିକୁ ୟୁଟ୍ୟୁବରେ ଯେତେଥର ଚ୍ୟାନେଲ୍ ବନେଇଛି କାହିଁକିନା ୟୁଟ୍ୟୁବର କ୍ରାଇଟେରିଆ ସେତେବେଳକୁ ଭଲ ନଥିଲା ଏଇ 2017-18 ବେଳକୁ ଆପଣମାନେ ତାକୁ ବହୁତ ଭଲ ଭାବରେ ଦେଖିପାରୁଛନ୍ତି ୟୁଟ୍ୟୁବକୁ ଆଗ ସେମିତି ନଥିଲା ତ ଏମିତିକି ୟୁଟ୍ୟୁବରେ ବହୁତ ମାତ୍ରାରେ ଅପଲୋଡ଼ ହେଲା ତ ମୁଁ ଯେତିକି ଡିଲିଟ୍ କରେଇଛି ଅଲଗା ଚ୍ୟାନେଲରୁ ବି ଡିଲିଟ୍ କରେଇଛି ହୁଏତ ଏବେ ଏ ଗୀତ 4 ମିଲିୟନ୍ ଭିତରେ ମାନେ 4 ମିଲିୟନ୍ ଭିତରେ ହେଇଥାନ୍ତା କାହିଁକିନା ମୁଁ ଯେତେଥର ମୋ ନିଜ ଚ୍ୟାନେଲରୁ ଇଏ ଡିଲିଟ୍ କରିଛି ସେଇଟା 2 ମିଲିୟନ୍ ଉପରେ ଭ୍ୟୁ ଥିଲା ଶିବନକୁ ମୁଁ କହିବି ଶିବନ ଆହୁରି ଭଲ ଭଲ ଗୀତ କର ସୌମ୍ୟ ଆହୁରି ଭଲ ଭଲ ଗୀତ କର ରଞ୍ଜିତ ବାବା ତୁମେ ଆହୁରି ଉପରକୁ ଯାଅ ଆଉ ଏତିକି କହିବି ଥ୍ୟାଙ୍କ ୟୁ